ଏଇ ବିଜେଡ଼ି ବାଲା ମୋ ସେ ଦୋକାନଟାକୁ ଭାଙ୍ଗି ଦେଇକିରି ମୋ ତିନିଟା ଝିଅ ବର୍ତ୍ତମାନ ମୁଁ ବର୍ବାଦ ହେଇଯାଇଛି। ଯେହେତୁ ମୋ ମାଇକିନା ମରିଗଲା ବୋଲି ମୋତେ ଜେଲରେ ଭର୍ତ୍ତି କରିବେ ବୋଲି ଏଇ ବିଜେଡ଼ି ବାଲା ଲାଗିଥିଲା। ବିଜେପି ବାଲାଙ୍କ ତରଫରୁ ଟିକେଟ୍ ମିଳିବା ଆବଶ୍ୟକ। ବିଜେଡ଼ି ବାଲା ହିଁ ଏତକ କାମ କରୁଛି। ଆଜି ମୁଁ ଆଜି ଏମିତି ହେଇଛି କ'ଣ ପାଇଁ? ଏଇମାନଙ୍କ ସହ ବଢ଼ିଆ ଲାଗୁଛି, ସେଥିପାଇଁ ଆମେ ବହୁତ ଖୁସି। ରାନୀ ପଣ୍ଡାଙ୍କ ଜୀବନରେ ବହୁତ କଷ୍ଟ ଅଛି, ସେଇ କଷ୍ଟଟାକୁ ସେ ଅନୁଭବ କରି ନାଟକଟାକୁ ଲେଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସେ ଯେହେତୁ ଆଜିକା ଦୁନିଆରେ ସେଇଭଳିଆ ଲୋକ ହିଁ ଆବଶ୍ୟକ। ସେ ଗୋଟେ ଭଲ ଚରିତ୍ର, ମାନେ ସମସ୍ତେ କହୁଛନ୍ତି ସମାଜସେବୀ ମଧ୍ୟ, ଜଣେ ଭଲ ଅଭିନେତ୍ରୀ। ତାଙ୍କ ଜୀବନରେ ବହୁତ କିଛି ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଯେଉଁଥିପାଇଁ ଦର୍ଶକମାନଙ୍କ ଭଲ ପାଇବା ଅଛି। ସେ କ'ଣ ପାଇଁ ହେଇଛନ୍ତି? ଏଇ ରାଜନୀତି ନେଇଯାଇକିରି ସିଏ ଆଜି ବର୍ବାଦ ହେଇଛି। କହୁଛନ୍ତି ଯେ ମୁଁ ଆଜି ଏଇ ରାଜନୀତି ମାନଙ୍କୁ ମୁଁ ଦେଖେଇଦେବି। ସିଏ ଗୋଟିଏ କଥା କହିଲେ, କହିଲେ ହୋଟେଲରେ ବହୁତ ବଡ଼ ବଡ଼ିଆ ଲୋକ ଦେହ ବ୍ୟବହାର କରୁଛନ୍ତି। ଆଜି ମୁଁ ଆଜି ଏମିତି ହେଇଛି କ'ଣ ପାଇଁ? ଏଇମାନଙ୍କ ସକାଶୁ। ରାନୀ ପଣ୍ଡା ଯାହା କହିଛନ୍ତି ବହୁତ ଭଲ କହିଛନ୍ତି। ତାଙ୍କୁ ତାହେଲେ ଯୋଉ ନଙ୍ଗୁଳି ମଙ୍ଗୁଳି କହିକି ଆଖ୍ୟା ଦଉଛନ୍ତି, କାହିଁକି ଦଉଛନ୍ତି? ଏଇ ରାଜନୀତି ଖେଳ ସକାଶୁ। ଏଇ ବିଜେଡ଼ି ବାଲା ହିଁ ଏତକ କାମ କରିଛନ୍ତି। ତ ଆଗକୁ ସିଏ ଯଦି କେବେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ବହୁତ ସଂଖ୍ୟାର ବହୁତ ଜନ ସମାଗମ ହବ। ଲୋକମାନଙ୍କ ଭଲ ପାଇବା। ହଁ, ବହୁତ। ରାନୀ ପଣ୍ଡା ହିଁ ସଦାବେଳେ ପାଇଁ ଜୟଯୁକ୍ତ ହବ। ଆଜିକା ଇଏ ହେଉଛି କଳିଯୁଗ। କଳିଯୁଗରେ ଯେସାକୁ ତେସା ନହେଲେ କିଛି ହେଇପାରିବ। ଆରେ ଭାଇ, ସିଏ ଯେତେ ଯାହା ହେଲେ ନଙ୍ଗୁଳି ହେଲେ କ'ଣ ହେଲା, ଗରିବ ଲୋକଙ୍କୁ କ'ଣ ଖାଦ୍ୟ ଦେଇପାରୁଛନ୍ତି ତ? ଏମାନେ ଯେଉଁ ରାଜନୀତି କରୁଛନ୍ତି କେତେ ଲୋକ ଇଏ ମଦ ମାଂସରେ ସମସ୍ତଙ୍କୁ ବର୍ତ୍ତଉଛନ୍ତି। ଆଜିକାଲି ଗୋଟେ ମିଟିଂ ହେବ, କ'ଣ ହେବ, ମଦ ପିଅ ଚାଲ। ଆଜିକାଲି ନେଙ୍ଗଳା ଲୋକ ସବୁ ଯାଉଛନ୍ତି, କିଏ ଜାଣୁନାହାନ୍ତି? ସମସ୍ତେ ନଙ୍ଗଳା, ଖାଲି ଲୋକ ନ ଯାଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି କ'ଣ ପାଇଁ? ହଁ, ରାନୀ ପଣ୍ଡା କ'ଣ ସିଏ ଜାଣୁନି? ସିଏ ଦେଖୁଛନ୍ତି ରାଜନୀତି ଏମିତିଆ କଲେ ଆମେ କାହିଁ ନ କରିବା? ନିର୍ବାଚନ ମାହୋଲ ବି। ହଁ, କିନ୍ତୁ ରାନୀ ପଣ୍ଡାକୁ ସକ୍ସେସ୍ କରିବା ଆବଶ୍ୟକ। ତ ଆପଣ କୌଣସି ପାର୍ଟିକୁ କହିବେ କି ଯେ ଆମ ମାଧ୍ୟମରେ ଯେ ତାଙ୍କୁ ଗୋଟେ ଟିକଟ ମିଳୁ, ସେ ଲୋକଙ୍କ ପ୍ରତି କିଛି କରନ୍ତୁ? ଆଜିକାଲି ସେଇ ଯେଉଁ ପାର୍ଟି ବିଷୟରେ କହିଲେ, ବିଜେପି ବାଲାଙ୍କ ତରଫରୁ ଟିକେଟ୍ ମିଳିବା ଆବଶ୍ୟକ। ବିଜେପି ତରଫରୁ ଯଦି ଟିକଟ ମିଳିବ ତାହେଲେ ସେ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଜୟଯୁକ୍ତ ହବ। ତେଣୁ ଆଶା କରୁଛି ଆପଣ ଯେମିତି କହୁଛନ୍ତି, ବିଜେପିର ଯିଏ ବି ଅଛନ୍ତି ସିଏ ଜାଣନ୍ତୁ ଆମ ମାଧ୍ୟମରେ ଏବଂ ଟିକଟ ଖଣ୍ଡେ ମିଳୁ। ତାଙ୍କୁ ଟିକେଟ ମିଳିବା ଆବଶ୍ୟକ। ଅନୁରୋଧ କରୁଛି, ତାଙ୍କୁ ଟିକେଟ ମିଳାଯାଉ। ତାଙ୍କ ଇନକମରୁ ସେ ଯାହା ବି କିଛି ଆଗକୁ ଯଦି ସରକାର ତରଫରୁ ସେ କିଛି ଫଣ୍ଡ ଆସିବ। ଆଜିକାଲି ପବ୍ଲିକ ଗାଁ ଗହଳିକି ଯାଆନ୍ତୁ, ଯେଉଁମାନଙ୍କ ଧନ ଚାଉଳ ଅଧିକା ଅଛି ତାଙ୍କୁ ଇନ୍ଦିରା ଆବାସ ମିଳୁଛି, କିନ୍ତୁ ଗୋଟେ ଗରିବ ଲୋକକୁ ଇନ୍ଦିରା ଆବାସ ମିଳିନି କ'ଣ ପାଇଁ? ତେଣୁ ଏଇଭଳିଆ ବ୍ୟକ୍ତି ଯଦି ଆସିବେ ନିଶ୍ଚୟ ମିଳିବ ତ। ମୁଁ ଦୀର୍ଘ ଆମ ବାପା ଅମଳରୁ 70 ବର୍ଷ ହେଲା ଦୋକାନଟେ ଖଣ୍ଡେ କରିଥିଲେ, ମୁଁ ସେଇଥିରେ ପିଲା ଛୁଆ କୁଟୁମ୍ବ ଚଳାଉଥିଲି। ଏଇ ବିଜେଡ଼ି ବାଲା ମୋ ସେ ଦୋକାନଟାକୁ ଭାଙ୍ଗି ଦେଇକିରି ମୋ ତିନିଟା ଝିଅ ବର୍ତ୍ତମାନ ମୁଁ ବର୍ବାଦ ହେଇଯାଇଛି। ଯେହେତୁ ମୋ ମାଇକିନା ମରିଗଲା ବୋଲି ମୋତେ ଜେଲରେ ଭର୍ତ୍ତି କରିବେ ବୋଲି ଏଇ ବିଜେଡ଼ି ବାଲା ଲାଗିଥିଲେ। କିନ୍ତୁ ଏଇ ରାନୀ ପଣ୍ଡା ମ୍ୟାଡ଼ାମ୍ ଥିଲେ ମୁଁ ଆଜି ସେ ଜାଗାରେ ହାରି ନଥାନ୍ତି। ତଥାପି ମୁଁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସଦାବେଳେ ପାଇଁ ସକ୍ସେସ୍ ଅଛି। ଏତିକି ମୁଁ ରାନୀ ପଣ୍ଡାଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଏଇ ଜାଗାରେ ମୋତେ ଯଦି ଟିକେ ହେଲ୍ପ ମିଳିବ ମୁଁ ବହୁତ ଖୁସି ହେବି। ମୋର ଦୋକାନଟି ଭାଙ୍ଗି ଦେଇଛନ୍ତି ଏଇ ବିଜେଡ଼ି ବାଲା। ଆପଣ ଯଦି ନ୍ୟାୟରେ ଥିବେ ନିଶ୍ଚୟ ରାନୀ ଦିଦି କ'ଣ ଭଗବାନ ବି ସାଥ ଦେବେ। ଆଜି ଆପଣ ଆଜି ମୁଁ ସେଥିପାଇଁ ସାହସ ଅଛି, ମୁଁ ସେଥିପାଇଁ କହୁଛି ଏଇ ବିଜେପି କି ରାନୀ ପଣ୍ଡା ହିଁ ଆବଶ୍ୟକ।